ଲୋଡିଂକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟ୍ରକ୍ ମାଲିକ ସଂଘର ସଦସ୍ୟ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଘନେଇଲା ବିବାଦ। ଟ୍ରକ୍ ମାଲିକ ସଂଘ ନାଁରେ ସାଂଘାତିକ ଅଭିଯୋଗ, ନିଜ ସମର୍ଥକଙ୍କୁ ଟୋକନ ବାଣ୍ଟୁଛନ୍ତି ଅଧିକାରୀ। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ରାଜ୍ୟର ଏକ ବିତ୍ତଶାଳୀ ଟ୍ରକ୍ ମାଲିକ ସଂଘ ଭାବରେ ବେଶ୍ ପରିଚିତ। ଜିଲ୍ଲାରେ ଅନ୍ୟାନ୍ୟ ଖଣି ଥିଲେ ମଧ୍ୟ ଏହି ସଂଘ କେନ୍ଦୁଝର ଶୁଆକାଠିସ୍ଥିତ ଓଏମ୍ସି ଗନ୍ଧମାର୍ଦ୍ଧନ ଖଣି ଉପରେ ଅଧିକ ନିର୍ଭରଶୀଳ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏହି ଖଣିରୁ ଆଇରନ୍ ଲୋଡିଂ ପାଇଁ ଟୋକନ ଜାରି କରାଯାଇଥାଏ। ଏହି ଟୋକନ ନେଇ ସଂଘର ସଦସ୍ୟମାନେ ଖଣିରୁ ମାଲ ନେଇ ବିଭିନ୍ନ କମ୍ପାନୀକୁ ଯାଇଥାନ୍ତି। ତେବେ ଟୋକନକୁ ନେଇ ସଂଘର ସଦସ୍ୟ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ନିଜର ମନ ମୁତାବକ ନିଜ ନିଜ ସମର୍ଥକକୁ ଟୋକନ ବଣ୍ଟନ କରୁଥିବା ଅଭିଯୋଗ ହୋଇଆସୁଛି। ବିଶେଷ କରି ଆଞ୍ଚଳିକ ମତଭେଦ କରୁଥିବା କିଛି କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ବର୍ତ୍ତମାନ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଗୋଟିଏ ଦୁର୍ନୀତିର ମନ୍ତାଘର ପାଲଟି ଯାଇଛି। ଏଠି ସଭାପତି ଏବଂ ସମ୍ପାଦକଙ୍କ ପ୍ରରୋଚନାରେ ଯାବତୀୟ ଅବ୍ୟବସ୍ଥା ସୃଷ୍ଟି ହୋଇଛି, ଯେଉଁଠିକି କିଛି ମାଲିକମାନଙ୍କର ଗାଡ଼ି ମାସକୁ 17-18 ଟ୍ରିପ୍ ଲେଖା କଲାବେଳକୁ ସାଧାରଣ ମାଲିକମାନେ ମାସକୁ 3-5 ଟ୍ରିପ୍ କରୁଛନ୍ତି, ଯାହାକି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସେମାନେ ଗାଡ଼ିର କିସ୍ତି ସୁଝି ନପାରି ଏବଂ ନିଜ ପରିବାର ପ୍ରତିପୋଷଣ ନକରିପାରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଲେଣି। ଓଏମ୍ସି ଖଣି ପକ୍ଷରୁ ବେଆଇନ ସଂଘ ଟୋକେନକୁ ଅଟକାଇବା ପାଇଁ ଡିଜିଟାଲାଇଜେସନ କରାଯାଇଥିବା ବେଳେ ଆଇନ ମାନୁନଥିବା ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯାଉଛି, ଯାହାକୁ କିଛି ଗାଡ଼ି ମାଲିକ ବିରୋଧ କରୁଛନ୍ତି। ଓଏମ୍ସି ତରଫରୁ ନୂତନ ବାରକୋଡ୍ ବ୍ୟବସ୍ଥା ଓ ଟ୍ରାଫିକ୍ କଣ୍ଟ୍ରୋଲକୁ କଡ଼ାକଡ଼ି କରାଯାଇ ଅଧିକ ସୁରକ୍ଷିତ ଓ ଶୃଙ୍ଖଳିତ ରୂପେ ଲୋଡିଂ କାର୍ଯ୍ୟ କରାଯାଇପାରିବ ବୋଲି କହିଛନ୍ତି ଓଏମ୍ସି ଗନ୍ଧମାର୍ଦ୍ଧନ ଖଣି କର୍ତ୍ତୃପକ୍ଷ। ଓଏମ୍ସି ଯେଉଁ ବାରକୋଡ଼ଟା ହେବା ଫଳରେ ବହୁତ କିଛି ଭଲ ହେଇଛି, କାରଣ ଆମେ ଟୋକନ ନେଇକି ଯାଉଥିଲୁ ଆସନ୍ନୁ, କିଛି ଦଲାଲ ଥିଲେ ବାହାରେ ଡୁପ୍ଲିକେଟ୍ ଟୋକନ ଛାପି ଦେଇକି ଯେଉଁ ଟୋକନଟା ନେଇକି ସେମାନେ ଲୋଡ଼୍ କରୁଥିଲେ, ଆମେ ଅରିଜିନାଲ ଟୋକନ ନେଇଥିଲୁ କିନ୍ତୁ ଲୋଡ଼୍ ପାଉନଥିଲୁ। ବାରକୋଡ଼ ହେବା ଫଳରେ ସେମାନେ ଆଉ ସେଇ ତାଙ୍କର ଟୋକନଟା ଯେଉଁ ଡୁପ୍ଲିକେଟ୍ ଟୋକନ କାମ ଦେଇପାରୁନି, ବାରକୋଡ଼ରେ ଯାହା ପାଖରେ ବାରକୋଡ଼ ଅଛି, ଯାହା ପାଖରେ ଆସନ୍ ଟୋକନ ଅଛି, ସେମାନେ ହିଁ ଲୋଡ଼୍ ପାଉଛନ୍ତି। ବାରକୋଡ଼ରେ ଅଛି ସେ ମାଲଟା କେଉଁ ଶିଳ୍ପ ସଂସ୍ଥାକୁ ଯିବ, ଆମର ଯେଉଁ ଖଣିର ବିଭିନ୍ନ ଯେଉଁ ଫାଟକ ଅଛି କେଉଁ ଫାଟକ ପଟରେ ସେମାନେ ପ୍ରବେଶ କରିବେ, କେଉଁ ପଟରେ ପ୍ରସ୍ଥାନ କରିବେ, ସେସବୁ ଜିନିଷ ପୁରା କ୍ଲିଅରଲି ମେନସନ୍ ହୋଇକି ଅଛି। ସେମାନେ ଆସିବେ, ସେ ଯେଉଁ ଆମର ଯେଉଁ ଏଣ୍ଟ୍ରି ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ରେ ଗୋଟେ ବାରକୋଡ଼ଟାକୁ ଦେଖେଇଦେଲେ ସେଠି ଗୋଟେ ଆମର ସିଷ୍ଟମ୍ ଲାଗିଛି, ସେ ବାରକୋଡ଼ ସେଠି ରିଡ଼୍ କରିହେଇଯିବ, ଅଟୋମେଟିକ୍ ସିଷ୍ଟମ୍ ରିଡ଼୍ କରିବ, ଡ୍ରାଇଭରକୁ ଓହ୍ଲାଇବାର ଦରକାର ନାହିଁ, ସେଇଠି ଥାଇକି ଦେଖେଇଦେବେ, ଏଭ୍ରିଥିଙ୍ଗ ୱିଲ୍ ବି ରେକର୍ଡେଡ୍ ଇନ୍ ଦି ସିଷ୍ଟମ୍। ତାପରେ ଗାଡ଼ି ନେକ୍ସଟ ଷ୍ଟେପ୍, ଗାଡ଼ି ଯଦି ସବୁ ଠିକ୍ ଠାକ୍ ଅଛି, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ହୋଇଯାଉଛି, ଗାଡ଼ି ଠିକ୍ ମାନେ ସେଇ ଫାଟକ ପାଖକୁ ଆସିବା ପାଇଁ ତା ପାଖରେ ଯୋଗ୍ୟ ବାରକୋଡ଼ ଅଛି, ତାହେଲେ ସେ ଭିତରକୁ ପଶୁଛି। କେବେ ତୁଟିବ ବିବାଦ, ଘଟଣା ସମ୍ପର୍କରେ ପ୍ରଶାସନ ଅବଗତ ଥିଲେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।